ହଁ ବାପୁ, ହାଇ ମାରୁଛି, ଶୋଇକୁ ଏବେ ଉଠିଲୁ। ହଁ କ'ଣ ଆଜି ଚୁଟି କାଟି ଦେଇଛି, ନାଣ୍ଡି ହେଇଯାଇଛି, ମାମା ଘରେ ଅଛି। ଏଟା ହଁ ଏଟା ଆମ ଗଲି କହିଥିଲୁ ଆପଣ କିଛି ହାଏ। ପୁପୁଲୁ ପୁପୁଲୁ ଦେଖି ଆଇବ୍ରୋ କିନ୍ ଲଗେଇଛୁ, ଟିକେ କହିଥିଲୁ ଆଇବ୍ରୋ କିନ୍ ଲଗେଇଛୁ, କିନ୍ଟା କଲା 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 ନାଣ୍ଡି ମୁଣ୍ଡି ହେ ଗାଡ଼ି ହେଲା। ହଁ ବା ପୁପିନେ ଟିକେ ନେଲା, ତୁ ଚୁଟି କିଏ ନେଲା, ବାରିକ ନେଇଗଲା, କେମିତି କାଟିଲା କେମିତି କାଟିଲା ଦେଖ କହିଲୁ, ତୁ ଚୁଟି କିଏ କେମିତି କାଟିଲା କେମିତି କାଟିଲା କୁହନ୍ତିଲୁ କୁହନ୍ତିଲୁ। ପାଣି ବୋତଲ, ପାଣି ବୋତଲ ଦେଖିକି ହଉଛି। ହ୍ୟାଲୋ, ତମ ପୁପୁ ଗଲ, ଆ ପୁପୁ ଗଲ ଯେ ମୋ ପୁପୁ ଗଲ ପୁପୁଲ ପୁପୁଲ ମୋ ଛୁକନି ଚୁଟି କାଟି ଦେଇଛୁ ବୋଲି ମୋ ଦୁଃଖ ଆଉ ଥରେ ହୋଇଯିବ।